ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ କୁଲାଙ୍ଗୀ ଗ୍ରାମରେ ପବିତ୍ର ଦଣ୍ଡଯାତ୍ରା ଉପଲକ୍ଷେ ଦୀର୍ଘ 13 ଦିନ ଧରି ହେବାକୁ ଥିବା ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଉଦ୍ଘାଟନ ହୋଇଯାଇଛି। ପ୍ରଥମେ ମାଙ୍କ ପାଖରୁ ଆଜ୍ଞାମାଳ ନେଇ ଢୋଲ, ଘଣ୍ଟ, କରତାଳିରେ ଚତୁର୍ଦିଗ ପ୍ରକମ୍ପିତ କରି ମୁଖ୍ୟ ଅତିଥି ଭାବେ ମଞ୍ଚକୁ ପ୍ରବେଶ କରିଥିଲେ ଗାଙ୍ଗପୁର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରଧାନ। ତତ୍ସହିତ ସମ୍ମାନିତ ଅତିଥି ହରିଶଙ୍କର ବାବା, ମୁଖ୍ୟ ବକ୍ତାର କାର୍ଯ୍ୟଭାର ତୁଲାଇଥିଲେ ରେସ୍ପଣ୍ଡ ଟ୍ରଷ୍ଟର ମୁଖ୍ୟ ଶ୍ରୀ ସ୍ୱସ୍ତି ସୁନ୍ଦର ସିଅ, ଗୋପାଳକୃଷ୍ଣ ରାଉତ, ଚନ୍ଦ୍ରକାନ୍ତ ଗୁରୁ, ଗ୍ରାମ୍ୟ ସଭାପତି ହାଡ଼ୁବନ୍ଧୁ ସ୍ୱାଇଁ, ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ସୂର୍ଯ୍ୟନାରାୟଣ ସ୍ୱାଇଁଙ୍କ ସହ ନିର୍ଦ୍ଦେଶକ ରଞ୍ଜନ ସ୍ୱାଇଁ ଓ ଗ୍ରାମର ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନେ ଏହି ନାଟକକୁ ଉପଭୋଗ କରିବା ସହିତ ଏହି ନାଟକ ପରିବେଷଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେପରି ବଣର ମଲ୍ଲି ବଣରେ ଫୁଟି ଲୁକାୟିତ ଭାବେ ରହିଯାଇଥିବା ଗ୍ରାମର କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା ସହିତ ସମାଜରେ ଘଟିଯାଉଥିବା ଅନ୍ଧବିଶ୍ୱାସ, କୁସଂସ୍କାର ଆଦିକୁ କିପରି ଦୂରେଇ ଦେଇ ଯାଇପାରିବ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଏହି ସଭାରେ ମୁଖ୍ୟ ବକ୍ତାଙ୍କ ଥିମ୍ ଥିଲା ନିଶାମୁକ୍ତ କଳାକାରଙ୍କୁ ସମ୍ମାନ ଦେବା, ତତ୍ସହିତ ନିଶାମୁକ୍ତ ଗ୍ରାମ ଗଠନ କରିବା। ସର୍ବଶେଷରେ ନାଟକକୁ ଅତି ଋଦ୍ଧିମନ୍ତ କରିଥିବା ନିର୍ଦ୍ଦେଶକ ଶ୍ରୀ ସୂର୍ଯ୍ୟନାରାୟଣ ସ୍ୱାଇଁଙ୍କୁ ଗ୍ରାମ୍ୟ କମିଟି ଦ୍ୱାରା ଏକ ଅଳଙ୍କାର ପୁରସ୍କୃତ କରାଯାଇଥିଲା।